ରୁଷିଆର ଚନ୍ଦ୍ର ଅଭିଯାନକୁ ବଡ଼ ଝଟକା। ଲ୍ୟାଣ୍ଡିଂ ପୂର୍ବରୁ ମହାକାଶ ଯାନ ଲୁନା 25 କ୍ରାଶ। ଚନ୍ଦ୍ରପୃଷ୍ଠରେ ଅବତରଣର କିଛି ସମୟ ପୂର୍ବରୁ ଯାନ୍ତ୍ରିକ ତ୍ରୁଟି। ମିଶନର 70% ସଫଳତା ନେଇ ଜୁନ୍ରେ ପୁଟିନ୍ଙ୍କୁ ସତର୍କ କରିଥିଲେ ରୋସ୍କୋସମୋସ୍ ମୁଖ୍ୟ। ଲୁନା 25 ପରେ ସତର୍କ ଇସ୍ରୋ। ସମର୍ପଣ ସହିତ ଆଗକୁ ବଢ଼ୁଛି ଚନ୍ଦ୍ରଯାନ। ଧାର୍ଯ୍ୟ ସମୟର 17 ମିନିଟ୍ ବିଳମ୍ବରେ ଲ୍ୟାଣ୍ଡିଂ କରିବ ଲ୍ୟାଣ୍ଡର ବିକ୍ରମ। 23 ତାରିଖ ସନ୍ଧ୍ୟା 6:40 ଅବତରଣ ନେଇ ଇସ୍ରୋର ଟ୍ୱିଟ୍। ଭାରତର ମୁନ୍ ମିଶନ ଉପରେ ସାରା ଦୁନିଆର ନଜର। ବିଜେପିର ମତଦାତା ସଚେତନ ଅଭିଯାନ। ଟାର୍ଗେଟରେ ଯୁବ ଏବଂ ଫାର୍ଷ୍ଟ ଟାଇମ୍ ଭୋଟର। ବିଧାନସଭା କ୍ଷେତ୍ର ପାଇଁ ସ୍ୱତନ୍ତ୍ର ଯୋଜନା। ସମୀକ୍ଷକ କହିଲେ ରଣନୀତି ଦଳକୁ ଦେଇପାରେ ଫାଇଦା। ଫାଇଭ୍ଟି ସଚିବଙ୍କ ଉପରକୁ କାଳି ମାରିଥିବା ଭାସ୍କରଙ୍କୁ ଛାଡ଼ିଲା ପୁଲିସ। କହିଲେ ଭୁଲ ଥିଲା ବିରୋଧର ତରିକା। ବିଜେପିର ଷଡ଼ଯନ୍ତ୍ର ଅଭିଯୋଗ କଲା ବିଜେଡି। ବିରୋଧର ତରିକାକୁ ନାପସନ୍ଦ କଲେ ଅପରାଜିତା। କଂଗ୍ରେସ କହିଲା ଲକ୍ଷ୍ମଣ ରେଖା ପାର କରିବା ଉଚିତ ନୁହେଁ ଫାଇଭ୍ଟି ସଚିବ। ଚବିଶ ଭୋଟ୍ ପୂର୍ବରୁ କଂଗ୍ରେସର ନ୍ୟୁ ଲୁକ୍। ଅସନ୍ତୁଷ୍ଟଙ୍କୁ ବିଶ୍ୱାସକୁ ନେଲେ ଖଡ୍ଗେ। ମିଳିଲା ଉଚ୍ଚା ସ୍ଥାନ। ସିଡବ୍ଲ୍ୟୁସିରେ ସଚିନ ପାଇଲଟ, ଶଶି ଥରୁର୍ ଏବଂ ଆନନ୍ଦ ଶର୍ମା। ଭକ୍ତଚରଣ ଦାସ ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟ। କନ୍ଦାଇବା ପୂର୍ବରୁ ସତର୍କ। କିଲୋ 40 ଟଙ୍କା ଛୁଇଁଲା ପିଆଜ ଦର। ଦର ନିୟନ୍ତ୍ରଣ ପାଇଁ 40% ରପ୍ତାନୀ ଶୁଳ୍କ ଲଗାଇଲେ କେନ୍ଦ୍ର ସରକାର। ଡିସେମ୍ବର 31 ଯାଏଁ ରହିବ ବଡ଼ ବତର। ନୂଆ ଅମଳକୁ ଅପେକ୍ଷା।